હેલો હેલો ફ્રેન્ડ્સ, ગુડ મોર્નિંગ, જુહર જે મસમલે આપણમાને કેન્તા અચન ફ્રેન્ડ્સ, આઈ હોપ કે આપણમાને સમસ્ત બહુ ભલે કે તિબે ખુશ ને તિબે। તો ફ્રેન્ડ્સ, ફેર ગુટે ન્યુ આ ફ્રેશ ફ્રેશ બ્લોગ કે આપણમાંગો બહુ બહુ સ્વાગત। તો ફ્રેન્ડ્સ, પ્લીઝ વિડિયો રે કન્ટિન્યુ થાન। તો ફ્રેન્ડ્સ, આ સકાલે સકાલુ દેખન મને એનો તરકારી સાર બાપા બનાવુછન। આ કાં કરી એથી તરકારી બના હોઉછી બોલે આજે કાકિને બાલક ભોજનટા આમે દેમુ। તો સેથી બોલીકરી ડાબુની સકાલુ સકાલુ મુ ભી ગાધી બુડીકરી પલી આઇલી ના, સાર બાપા ભી ગાધી બુડીકરી એટા તરકારી ટીકે સે બનાઇ દેલે। મુ તાકુ કહીલી કે તમે બનાઇ દેબ ટીકે બોલીકરી। ଆଉ ସାର୍ ବାପା ଇନି ବହୁତ ବଢ଼ିଆ ମାନେ ରନ୍ଧାବଢ଼ା କରସନ୍, ମାନେ ତରକାରୀ ତୁରକରା ହଉ କି କିଛି ବି ନୂଆ ନୂଆ ଜିନିଷ ମାନେ ଭଲ କରସନ୍, ମାନେ ଭଲ ରାନ୍ଧସନ୍। ବାକି ତାକୁ ଟିକେ ଟାଇମ୍ ନେଇ ହୁଏ ବୋଲି ଟିକେ ନେଇ କରିପାରନ୍ ବେଲେ ଏଇଟା ସେ ବଡ଼ ପୁରୀ ଉଠିକରି ତରକାରୀ ଟିକେ ବନେଇଦେଲି। ଆଉ ଇଆଡ଼େ କିନି ମୁଁ ଏଇଟା ପୁରୀ ଛାନି ବସ୍ମି। ତ ଆଜିକା କିନି ମୁଁ ଅଲଗା ହିସାବରେ ଗୋଟେ ପୁରୀଟି ବନାମି, ମାନେ ଦେଖୁନ ଏନ୍ତା ପୁରା କିନି ବଡ଼ ଗୋଲ କରିକିରି ଡାକିକିନି ପୁରା ବେଲି ଦେଉଛେ। ଆଉ ଏନ୍ତା ଗ୍ଲାସରେ ଟିକେ ଟିକେ କିନି ଏନ୍ତା ଗୋଲ ଗୋଲ କରିଦେଉଛେ। ମାନେ ଦେଖୁନ କେନ୍ତା ଛୋଟ ଛୋଟଟା ପୁରା ଗୋଟେ ସାଇଜ୍ର ପୁରା ବାହାରିଗଲା ଯେ, ଆଉ ପୁରା ବହୁତ ବଢ଼ିଆ ଦିଶୁଛେ ବି, ଆଉ ମାନେ ଛୋଟ ଛୋଟଟା ବି ଆଉ ପୁରା ଗୋଟେ ସାଇଜ୍ର ବି। ତ ବହୁତ ବଢ଼ିଆ ଲାଗ୍ଲା ମୋତେ ପୁରୀଟା। ଆଉ ଦେଖୁନ ପୁରା ଏକେ ସାରି କିନି ଚାରିଟା ପାଞ୍ଚଟା ବି ଆପଣମାନେ ଛାନି ପାରିବେ। ତ ଦେଖୁନ ମୁଁ ପୁରା ଚାରି ଚାରିଟା ପୁରା ଛାନି ଦେଉଛେ, ଏକେ ସାରି ନିକା ଚାରି ଚାରିଟା ପୁରୀ ପୁରା ବାହାରି ଯାଉଛେ। ତ ଏନ୍ତା କରିକିନି ମୁଁ ପୁରୀଟା ଆଜିକା ଛାନି ପକାଉଛେ, ଆଉ ସବୁକିନି ଫୁଲୁଛି ବି, ଆଉ କେନ୍ ଗୋଟେ ଯୋଟେ ଖାଲି ନା ଫୁଲ୍ବା, ବାକି ସବୁ ଫୁଲୁଛି ବି। ଆଉ ଅଟା କିନିଟା ବଚିଗଲା, ତ ଟିଫିନ୍ଟାକେ ଭରିଦେଲି, ଆଉ ଫେର୍ ପଛେ ନେଲେ ଛାନ୍ମି ନ। ଆଉ ଏଇଟା ଦେଖୁନ୍ ଛୁଆମାନେ ନେଇ ଆସନ୍ତି, ତାଙ୍କ ଲାଗି ଏଇଟା ପେଡ଼ା ସିନ୍ଦୁର ଫୁଲ ଆଉ ଖଲି ଦନା ଏଇଟା ଗୋଟେ ଗୋଟେ ଟ୍ରକିସ୍ ଦେମୁ। ତ ସବୁ ଏଇଟା କିନି ଟି ଟେବୁଲ ଉପରେ ଏଇଟା ରଖିଦେଇଛେ ସବୁ ସଜେଇ ସଜେଇକରି। ଆଉ ତାପରେ ଆସିଲେ କି ସବୁ ତାର ମାନେ ତାହାକୁ ଦେଇଥିବି ବସ୍ମି, ଆଉ ସେମାନେ ଆସିଲେ ଆଉ କରିହେବା ଆଜ୍ଞା। ତ ଦେଖୁନ୍ ସବୁ ଯୋଗାଡ଼ କରିଦେଲି ନ, ଆଉ ଦେଖୁନ୍ ଆଠ ପାଞ୍ଚ ହେଲାନ। ଆଉ ନୁହେଁ ଆସନ୍ତାଲ ବେଲେ କାଣା କି ଛୁଆମାନେ କିନ୍ ଟ୍ୟୁସନ୍ ଯାଇଥିସନ୍, ତ ସାଢ଼େ ଆଠ ଆଡ଼କେ ଆସନ୍ ଛୁଆମାନେ, ତ ସେଥିଲାଗି ବୋଲିକରି। ଆଉ ଇନୁ ଦେଖୁନ୍ ସାଇବାରଟା ବ୍ଲାଙ୍କେଟ୍ ଦେଉଛି ଆପଣମାନଙ୍କୁ ହାଏ କହୁଛି। ତ ଏଇଟା କିନି ସାଇବାରଟା ପାଖେ ମୁଇଁ ଟିକେ ବସିଛେ, ଛୁଆମାନଙ୍କୁ ୱେଟ୍ କରିଛେ ସେମାନେ କେତେବେଳେ ଆସିବେ ବୋଲି। ତ ଫ୍ରେଣ୍ଡସ୍ ଫାଇନାଲି ଦେଖୁନ୍ ଛୁଆମାନେ ସମସ୍ତେ ପଲେଇ ଆସିଲେ ନା, ଆଉ ଟ୍ୟୁସନ୍ରୁ ଆସିଲେ କିନି ସାର୍ ବାବା ତାକୁ ନେଇଯାଇଥିଲେ। ତ ଦେଖୁନ୍ ସମସ୍ତେ ପଲେଇ ଆସିଲେ ନା, ଆଉ ମୁଇଁ ଇନି ନଅଟା ଛୁଆକୁ ଏଇଟା ଦେମି ଭୋଜନ। ତ ଦେଖୁନ୍ ସିନ୍ଦୁର ଟିକେ ଟିକେ ଫୁଲ ଟିକେ ଟିକେ ମଖେଇଦେମି ତାଙ୍କୁ, ଆଉ ବହୁତ ଖୁସି ଲାଗ୍ସି ମୋତେ ଏନ୍ତା ଛୁଆମାନଙ୍କୁ ଦେଖିଲେ, ଆଉ ବହୁତ ଭଲ ଲାଗ୍ସି। ଆଉ ଛୁଆମାନେ କିନି ଆଜି ବୋଲି କାଣା, ବାକି ଦିନ ବି ମୋର ଘରକେ କିନି ମୁଁ ଡାକୁଥିସି ଛୁଆମାନଙ୍କୁ, ଆଉ ଛୁଆମାନେ ଆସିଲେ କିନି ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍ ଏଇଟା କିନି ଗୋଟେ ଗୋଟେ ଟ୍ରଫିସ୍ ଦେଇଦେଉଛେ, ମାନେ ଖନେ ପକେଇ ଦେଉଛେ, ଆଉ ଛୁଆମାନେ କିନି ବହୁତ ଖୁସି। ଆଉ କହୁଥିଲି କି ଗୋଟେ ନିନିଟେ ଏଇଟା କାଁ କରମୁ ଗୋ ବୋଲିକରି, ତ ଏତିକିନି ତୁମେ ମୁଁ କାନ ପୁଛି ହେବ ମୁଁ ବୋଲି, ସେମାନେ ଇଏ ବଢ଼ିଆ ହେଲା ଆସିନେ ବୋଲିକିରି କହୁଥିଲେ। ତ ବହୁତ ଖୁସି ହେଇଯାଏସନ୍ ଛୁଆମାନେ ବହୁତ ଛୋଟ ଛୋଟ ଜିନିଷରେ ବି। ତ ଦେଖୁନ୍ ଖଲି ଦନା ଦେଇଦେଉଛେ, ଆଉ ସାହି ବେଟା ତ ଏତେ ଗୁନ୍ଦୁଲି ହେଉଛି ଯେ ନାଇଁ କହୁନ, ମାନେ ମୋତେ ଦେଇ ବି ନାଇଁ ଦେବାର, କେନ୍ତା ଡେଗି ଡୁଗା ଦେଉଛି ଦେଖୁନ୍, ତ ମାନେ ରହିବାର ବି ନାଇଁ। ତ ନଡ଼ିଆ ଭୋଗ ଟିକେ ଟିକେ ପେଡ଼ା ଗୋଟେ ଗୋଟେ ହାଫ୍ ପୁରୀ ତରକାରୀଟା ଦେଇଦେଲି, ଆଉ ଛୁଆମାନେ ଦେଖନ୍ କେତେ ସୁନ୍ଦର ଭାବେ ଖାଉଛନ୍, ଆଉ ସେଇଟା ଦେଖିକରି କିନି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏନୁ ପାଣି ବି ଦେଇଦେଉଛନ୍ ସାର୍ ବାପା ପାଣି ଗ୍ଲାସ୍ ମାନେ। ଛୁଆମାନେ ଦେଖନ୍ ଖାଇସାରିଲି, ଆଉ ତାକୁ କିନି ପଇସା ଗୋଟେ ଗୋଟେ ମୁଇଁ ଦେଇଦେଲି, ଆଉ ସେମାନେ କିନି ଏଇଟା ଘରକେ ଯାଉଛନ୍, ଆଉ ଫେର୍ ସ୍କୁଲ ଯିବାର ଅଛି କିନି, ତ ସେଥିର୍ଲାଗି ବୋଲିକରି ନହେଲେ ଆଉ ଘିଅ ମାନେ ତାକୁ ରଖିଦେଇଥିବି, ବାକି ସେମାନେ ଗଲେ ଫେର୍ ବାହାରିବି ଆଉ ସ୍କୁଲ ଯିବେ ତ ଲେଟ୍ ହେବା, ସେଥିର୍ଲାଗି ବୋଲି ଏଇଟା ପଲଉଛନ୍। ତ ଛୁଆମାନେ ଗଲି, ଆଉ ଏଇଟା ଫେର୍ ମୁଇଁ ନେଇକି ଖଲି ଦନା ସବୁ ସଙ୍କଲି ଦେଉଛେ, ପଟି ପୁଟା ରଖିଦେମି, ପୁଛି ପୁଛା ଦେମି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି ବୋଲି ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଯଦି ଭଲ ହେଇଥିବା ପ୍ଲିଜ୍ ଲାଇକ୍ ଟିକେ କରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ, କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟରେ।